ହ୍ୟାଲୋ ସାଙ୍ଗମାନେ, କିପରି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ଆମେ ମୋ ଜ୍ଞାନ ତରଫରୁ, ମୋ ଜ୍ଞାନ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭକାମନା। ଚାଲନ୍ତୁ, ଆମେ ପଢ଼ୁଥିଲେ ଭାରତର ଆକାର ଏବଂ ଅବସ୍ଥିତି ବିଷୟରେ। ତ ଆଜି ଆମେ ଅବସ୍ଥିତି ବିଷୟରେ ପଢ଼ିବା। ତାର ପୂର୍ବରୁ ଆପଣମାନଙ୍କୁ କହି ରଖେ କି ମୋ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ସ କରନ୍ତୁ। ଭଲ ଲାଗିଲେ ଲାଇକ୍ସ କରନ୍ତୁ। ନମସ୍କାର। ଚାଲନ୍ତୁ ଆମେ ଆରମ୍ଭ କରିବା ଆମ ପାଠକୁ। ଚାଲନ୍ତୁ, ଆମେ ଦେଖିଥିଲେ କ'ଣ? ଭାରତର ଅବସ୍ଥିତି ବିଷୟରେ ଜାଣିଥିଲେ ଏବଂ ଆମେ ଆଜି ଦେଖିବା ଭାରତର ଆକାର। ତ ଭାରତ କ୍ଷେତ୍ରଫଳରେ 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%, ନୁହେଁ କି? ଆମେ ଦେଖିଥିଲେ ଭାରତର ଯେଉଁ ଆମର ଥିଲା ଜନସଂଖ୍ୟା ହିସାବରେ, ତ ଭାରତ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର ଭାବରେ ପରିଗଣିତ ଥିଲା, ଯେଉଁଥିରେ କି ଦେଖିବା ପାଇଁ ଗଲେ 121 କୋଟି ଜନତା ଥିଲେ। କିନ୍ତୁ ବର୍ତ୍ତମାନ ତାହା 131 କୋଟି, 135 କୋଟି ହେଇଯାଇଛନ୍ତି ଏବଂ ଚାଇନା ସବୁଠାରୁ ଅଧିକ। ତ ଆମେ ତାହା ଜାଣିଥିଲେ, ଠିକ୍ ଭାବରେ ଜାଣିଥିଲେ। କିନ୍ତୁ ଆକାର ଅନୁଯାୟୀ ତ ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ଭୌଗୋଳିକ ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ପ୍ରାୟ 2.4%। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦେଖୁଛନ୍ତି ଏଇଠି। ତ ଇଏ ହେଉଛି କ'ଣ? ଭାରତର ମହାନ ମାନଚିତ୍ର। ସେ ମହାନ ମାନଚିତ୍ର ପ୍ୟାରା ଭାରତରେ ଇଏ ହେଉଛନ୍ତି ବଙ୍ଗୋପସାଗର, ଇଏ ହେଉଛି ଆରବ ମହାସାଗର, ସରି, ଆରବ ସାଗର ଏବଂ ଦେଖିବା ପାଇଁ ଗଲେ ଇଏ ହେଉଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଇଏ ହେଉଛି ଲାକ୍ସାଦ୍ୱୀପ। ଲାକ୍ସାଦ୍ୱୀପ ଅଛି ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ଅଛନ୍ତି କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆପଣମାନଙ୍କୁ କାଲି କହିଥିଲି, ନିହାତି ଭାବରେ ଆପଣମାନେ ମନେ ରଖିଥିବେ, ଏହା ମୋର ବିଶ୍ୱାସ। ଚାଲନ୍ତୁ, ଆମେ ଯେଉଁ ପଢ଼ିଥିଲେ ଏହା ବିଷୟରେ, ତ ଦେଖିବା ପାଇଁ ଗଲେ ଯେଉଁ ଆମ ଦେଖିଛନ୍ତି ଦ୍ୱୀପପୁଞ୍ଜ ଓ ଲାକ୍ସାଦ୍ୱୀପ ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳର ଦୈର୍ଘ୍ୟ ହେଉଛି 7500 କିଲୋମିଟରରୁ ଅଧିକ। ବଡ଼ରୁ ସାନ କ୍ରମରେ ପୃଥିବୀର ସାତଟି ଦେଶ ଗୁଡ଼ିକ ହେଲା, ଆପଣମାନେ ନିହାତି ଭାବରେ ଜାଣିଛନ୍ତି ତ, ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ସାତଟି ଦେଶ ଗୁଡ଼ିକ, ନୁହେଁ କି? ପୃଥିବୀର ସାତଟି ଦେଶ ବଡ଼ରୁ ସାନ କ୍ରମରେ କୁହାଗଲା। ଏଥିରେ ସ୍ପଷ୍ଟ ଜଣାଯାଉଛି ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ଆପଣମାନଙ୍କୁ ଯଦି କେହି ପଚାରନ୍ତି ଭାରତ ହେଉଛି କ'ଣ ସପ୍ତମ ବୃହତ୍ତମ ଦେଶ, ଏଗୁଡ଼ାକୁ ମନେ ରଖିବା ଦରକାର। ତ ବଡ଼ରୁ ସାନ କ୍ରମରେ ମଧ୍ୟ ମନେ ରଖିବା ଦରକାର ଦେଶ ଗୁଡ଼ିକୁ ନିହାତି ଭାବରେ। ପ୍ରଥମ ହେଉଛନ୍ତି କିଏ? ରୁଷିଆ। ଦ୍ୱିତୀୟ ହେଉଛନ୍ତି କାନାଡା, ତୃତୀୟ ଯୁକ୍ତରାଷ୍ଟ୍ର ଆମେରିକା, ଚତୁର୍ଥ ଚୀନ, ପଞ୍ଚମ ବ୍ରାଜିଲ ଏବଂ ଷଷ୍ଠ ହେଉଛି ଅଷ୍ଟ୍ରେଲିଆ ଓ ସପ୍ତମ ହେଉଛି ଭାରତ। ଏଇଥିରୁ ଆମେ ଜାଣିପାରୁଛନ୍ତି କି ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତ ରୁଷିଆର କ୍ଷେତ୍ରଫଳ ଅନୁସାରେ 17.7 ବର୍ଗ ନିୟୁତ କିଲୋମିଟର, କାନାଡା 9.97 ବର୍ଗ ନିୟୁତ କିଲୋମିଟର, ଯୁକ୍ତରାଷ୍ଟ୍ର ଆମେରିକା 9.80 ବର୍ଗ ନିୟୁତ କିଲୋମିଟର, ଚୀନ 9.59 ବର୍ଗ ନିୟୁତ କିଲୋମିଟର, ବ୍ରାଜିଲ 8.54 ବର୍ଗ ନିୟୁତ କିଲୋମିଟର, ଅଷ୍ଟ୍ରେଲିଆ 7.68 ଏବଂ ଭାରତ 3.28 କ୍ଷେତ୍ରଫଳ। ତ ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନ ହେଉଛି, ତା ନାଁ କ'ଣ? ଇନ୍ଦିରା ପଏଣ୍ଟ। ଆପଣମାନେ ଜାଣିଛନ୍ତି ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇଏ। ଏହାକୁ କୁହାଯାଏ କ'ଣ? ଏହାକୁ କୁହାଯାଏ ଇନ୍ଦିରା ପଏଣ୍ଟ। ଇଏ ହେଉଛି ଦକ୍ଷିଣତମ ସ୍ଥାନ। ଇଏକୁ କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ। ଏଇ ଇନ୍ଦିରା ପଏଣ୍ଟକୁ ଆପଣମାନେ ଜାଣିଛନ୍ତି। ତ ଯେଉଁ ଇନ୍ଦିରା ପଏଣ୍ଟ ରହିଯାଇଛି, ତ ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। କ'ଣ ଅଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। କୋଉଟା? ଇନ୍ଦିରା ପଏଣ୍ଟ। ଆପଣମାନେ ନିହାତି ଭାବରେ ଜାଣିଛନ୍ତି ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। 2004 ଯେତେବେଳେ ଆସିଥିଲା ସୁନାମି, ସେଥିରେ କ'ଣ ହେଲା ନା ଇନ୍ଦିରା ପଏଣ୍ଟଟା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏ ଯେଉଁ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଯେଉଁ କମାରୀ କ'ଣ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ କାରାକରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ ହେଉଛି କ'ଣ କଚ୍ଛରେ ଅବସ୍ଥିତ। ଆପଣମାନେ ନିହାତି ଜାଣିବା ଦରକାର ଏଗୁଡ଼ିକ। ତ ଏଗୁଡ଼ାକୁ ବହୁତ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ନିହାତି ଭାବରେ ଜାଣନ୍ତୁ। ତ ଦେଖନ୍ତୁ ଏସବୁ କ'ଣ ହେଉଛି ନାଇଁ କି, ତ ଏସବୁ ମନେ ରଖନ୍ତୁ ନିହାତି ଭାବରେ। ତ ସେଇଭଳି ଉତ୍ତରତମ ସ୍ଥାନ ହେଉଛି କାରାକରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଯେଉଁ ରହିଯାଇଛି ତା ଅବସ୍ଥିତ ହେଉଛି କ'ଣ ନା କଚ୍ଛରେ ଅବସ୍ଥିତ। ତ ଏଇଥିରୁ ଆମେ ଆକାର, ଭାରତର ଆକାର ବିଷୟରେ ଜାଣିଲେ। ତ ଦେଖୁଛନ୍ତି ଭାରତର ଆକାର କେତେ ବିଶାଳ, ପୃଥିବୀର ସପ୍ତମ ବୃହତ୍ତମ ଦେଶ ବୋଲି ତାକୁ କୁହାଯାଉଛି। ତ ବର୍ତ୍ତମାନ ଆମେ ଜାଣିବା ଭାରତ ଏବଂ ପୃଥିବୀ କ'ଣ ଅଛି। ଭାରତ ବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ତୁମେ ଜାଣିଛ କି ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ ତାହାକୁ ଉପଦ୍ୱୀପ ବୋଲି କୁହାଯାଏ। ଆପଣମାନେ ନିହାତି ଜାଣିଥିବେ, ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇଥାଏ ତାହାକୁ ଉପଦ୍ୱୀପ ବୋଲି କୁହାଯାଏ। ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତବର୍ଷ ପୂର୍ବ ଏସିଆ ଓ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଆପଣମାନଙ୍କୁ ଚିତ୍ର ମଧ୍ୟରେ ବି ଦେଖାଇ ଦେଇଥିଲି। ତ ବର୍ତ୍ତମାନ ଆଉ ଥରେ ତଥାପି ଚିତ୍ର ମଧ୍ୟରେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଇଏ ହେଉଛି ଆମର ଏସିଆ ମହାଦେଶ, ଇଏ ହେଉଛି କ'ଣ ଏସିଆ ମହାଦେଶ। ଏଇ ଏସିଆ ମହାଦେଶର ଇଏ ହେଉଛି କ'ଣ ପୂର୍ବ ଏସିଆ, ଇଏ ହେଉଛି ଆମର ପୂର୍ବ ଏସିଆ ଏବଂ ଇଏ ହେଉଛି ଆମର ପଶ୍ଚିମ ଏସିଆ। ଠିକ୍ ମଝି ଭାଗରେ କ'ଣ ରହିଯାଉଛି ଆମର ଭାରତ, ଭାରତ ନୁହେଁ କି? ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ତ ଦେଖନ୍ତୁ କି ପଚରାଯିବ ଆପଣମାନଙ୍କୁ, ତ ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଫଳତଃ କ'ଣ ହେଉଛି, ଫଳତଃ ଭାରତର ଅବସ୍ଥିତି, ଫଳତଃ ଓ ଯେଉଁ ରହିଯାଇଛି ଆମେ କ'ଣ କହିଲେ, ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଅନ୍ତର୍ଜାତୀୟ ଜଳପଥର ଏବଂ ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଶର ଦକ୍ଷିଣ ଭାଗ ଯେହେତୁ କ୍ରମଶଃ ଅଣଆସାରିଆ ହୋଇକି ରହିଛି, ସମୁଦ୍ର ଆଡ଼କୁ ଟିକେ ଲମ୍ବି ଯାଇଛି, ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ୍ ଉପଦ୍ୱୀପରେ ମଧ୍ୟ ପରିଣତ ହେଇଛି। ତା ଚାରିପଟେ କ'ଣ ରହିଛି, ଜଳ ରହିଛି, ନିହାତି ଭାବରେ ତା ତିନିପଟେ ଜଳ ରହିଛି ଏବଂ ମଝିରେ କ'ଣ ଅଛି, ସ୍ଥଳଭାଗ ରହିଛି। ତ ସେଥିପାଇଁ ତାକୁ ଗୋଟେ କ'ଣ କୁହାହେଲା, ଗୋଟେ ଉପଦ୍ୱୀପ ଭାବରେ ଆଖ୍ୟା ଦିଆଯାଇପାରେ ନୁହେଁ କି? ତ ଦେଶର ଦକ୍ଷିଣତମ ସ୍ଥାନ କ୍ରମଶଃ ଅଣସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଏବଂ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ୍ ଉପଦ୍ୱୀପରେ ପରିଣତ ହୋଇଛି। ଏହା ଫଳରେ ଭାରତ ମହାସାଗରର ଉତ୍ତରାଂଶରେ ଦୁଇଟା ବିସ୍ତୀର୍ଣ୍ଣ ଜଳରାଶି, ଯେମିତିକି ଆମେ କହିବା ବଙ୍ଗୋପସାଗର ଓ ଆରବ ସାଗରରେ ବିଭାଜିତ ହେଇଛନ୍ତି। ଦୁଇଟା ବିସ୍ତୀର୍ଣ୍ଣ ଜଳରାଶି, ତ ସେଥିରେ କ'ଣ ଅଛି ନା ଗୋଟେ ବଙ୍ଗୋପସାଗର ଆଉ ଗୋଟେ ହେଉଛି ଆରବ ସାଗରରେ ବିଭାଜିତ ହେଇଛନ୍ତି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକର ଅଲଗା ରଖିଅଛି। କ'ଣ ହେଉଛି, ଉତ୍ତର ଦିଗରେ ଯେଉଁ ଆମର ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ରହିଛି, ଆମେ ଦେଖିଥିଲେ ଭାରତର ମାନଚିତ୍ର କରିକି, ତଥାପି ଆଉ ଥରେ କରିଦେବା ନୁହେଁ କି? ଦେଖନ୍ତୁ ଆପଣମାନେ, ଆପଣ ଜାଣିଲା ବେଳେ କରୁଛି ନୁହେଁ କି? ତ ସେ କ'ଣ ହେଉଛି, ସେ କହୁଛି ଯେଉଁ ଆମର ଉତ୍ତର ଭାରତରେ, ଉତ୍ତର ଭାରତରେ କ'ଣ ରହୁଛି, ଏ ପାଖରେ କ'ଣ ରହୁଛି, ହିମାଳୟ ରହୁଛି। କୋଉ ପାଖରେ ରହୁଛି, ଏ ପାଖରେ ରହୁଛି ହିମାଳୟ ରହିଯାଇଛି, ପାଖରେ ହିମାଳୟ ରହୁଛି ଏବଂ ହିମାଳୟର ସୁଉଚ୍ଚ ଯେଉଁ ହିମାଳୟ ଏସିଆ ମହାଦେଶର କ'ଣ କରୁଛି, ଆମକୁ ଟିକେ ଅଲଗା କରିଦେଉଛି। ତ ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ କୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇ ରହିପାରିଛି। ତ ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଓ ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଅଛି। କେବଳ ଗୋଟିଏ ମାତ୍ର ମହାସାଗର ଯାହାକି ଆମ ଦେଶ ଭାରତର ନାମକରଣ ଅନୁସାରେ ହେଇଛି, ତା ନାଁ ହେଉଛି କ'ଣ, ଭାରତ ମହାସାଗର। ଏହା ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ ଭାରତ ମହାସାଗର ନୁହେଁ କି? ତ ଦେଖିବା ପାଇଁ ଗଲେ ଏଇସବୁ ଯେଉଁ ମହାସାଗର ରହିଯାଇଛି, ତ ଏହାକୁ ଆମେ ବର୍ତ୍ତମାନ ଜାଣିଲେ। ତ ଦେଖନ୍ତୁ, ଆମେ କ'ଣ କରିବା? ତ ଯେହେତୁ ଆମେ ଦେଖିଲେ ଭାରତର ଆକାର ଏବଂ ଅବସ୍ଥିତି ବିଷୟରେ ଆମେ ଜାଣିଲେ ବର୍ତ୍ତମାନ, ତ ବର୍ତ୍ତମାନ ଆମେ ଦେଖିବା, ଆମେ ପୂର୍ବ ଶ୍ରେଣୀରେ ଯେଉଁ ପଢ଼ିଥିଲେ, ତ ତାହାକୁ ଆମେ ବର୍ତ୍ତମାନ ଜାଣିଗଲେ ଠିକ୍ ଭାବରେ। ତ ଏଇଠି ଆପଣମାନଙ୍କୁ ରହୁଛି। ତା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହି ରଖେ କି ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଯାହା ସବୁ ଆପଣମାନଙ୍କର ଡାଉଟ୍ ରହୁଛି, ମୋତେ କିଛି କ୍ୱେଶ୍ଚନ୍ ପଚାରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଜାଣନ୍ତୁ କିପରି ଭାବରେ ଲାଗିଲା। ଏବଂ ଯାହା ସବୁ ସାଉଣ୍ଡରେ ମଧ୍ୟ କିଛି ଯଦି ଖରାପ ଶୁଣାହେଉଛି, ତ ଆପଣମାନେ ମୋତେ କିଛି କହିପାରିବେ। ତା ଦ୍ୱାରା ମୁଁ ଆପଣଙ୍କୁ କିଛି ଠିକ୍ ଭାବରେ କହିପାରିବି, ଯାହାଫଳରେ ଆପଣମାନଙ୍କୁ ଆଉ ଟିକେ ଭଲ ଲାଗିବ। ଏବଂ ଯାହା ସବୁ ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଭଲ ପାଠ ପଢ଼ନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ନମସ୍କାର, ରହୁଛି।